ଆମର ଏପଟେ ବହୁତ ଜୋର ସେ ଆଜି ବର୍ଷା ହଉଛି। ଏଇ ବର୍ଷା ପାଗକୁ କେହି ମଧ୍ୟ ବାହାରକୁ ଯାଇନାହାନ୍ତି, ଆଜି ସମସ୍ତେ ହିଁ ଘରେ ଅଛନ୍ତି। 2 ଜଣ ଯାକ ସାନ ଭାଇ ଆସି କହିଲେ ଆଜି କିଛି ବନା, ବର୍ଷା ପାଗକୁ ସମସ୍ତେ ମିଶିକିରି ଖାଇବା। ମୁଁ କହିଲି ଏଇ କଥା ତ, ବାସ୍ ଏବେ ହିଁ ମୁଁ ବନେଇ ଦଉଛି। ବାହାରେ ଏତେ ଜୋର ସେ ବର୍ଷା ହଉଛି, କେହି ବାହାରକୁ ଯିବା ଅବସ୍ଥା ହିଁ ନାହିଁ। ଘରେ ଆମର ପକୁଡି ପାଇଁ ସବୁ ପ୍ରକାର ସାମଗ୍ରୀ ଥିଲା, ତ ଆଜି ମୁଁ ପକୁଡି ଟିକେ ବନେଇଦେଲି। ତାପରେ ଗୋଟେ ବାଉଲରେ ଟିକେ ବେସନ, କଞ୍ଚା ଲଙ୍କା, କଟା ପିଆଜ, ଭୃଷଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ମସଲା ଗୁଣ୍ଡ ପକେଇ ଭଲସେ ତାକୁ ଗୋଳା ଗୋଳି କରିଦେଲି। ତ ସେ ଗୋଳେଇକି ବେଟର ତିଆରି କରିଦେଲି, କିଛି ସମୟ ରେଷ୍ଟରେ ଛାଡିଦେଲି। ତାପରେ ତେଲ ଗରମ କଲି, ପକୁଡି ଗୋଟେ ଗୋଟେ କରି ସବୁ ପକେଇଲି। ତାପରେ ଏପଟ ସେପଟ ଓଲଟା ଓଲଟି କରି ଟିକେ ସମୟ ପରେ ଆମର ହେଇଗଲା। ତାପରେ ମୁଁ ପ୍ଲେଟକୁ ବାହାର କରି ରଖିନେଲି। ସବୁଗୁଡାକ ଏମିତି କରି ମୁଁ ଛାଣିକି ରଖିଥିଲି। ସେଥିରେ ଟିକେ କଞ୍ଚା ଲଙ୍କା ଭାଜିକିରି ପକେଇଦେଲି, ଆଉ କିଛି ଭୃଷଙ୍ଗ ପତ୍ର ମଧ୍ୟ ଭାଜିକିରି ପକେଇନେଲି। ତାପରେ ଆମର ରେଡି ହେଲା ଗରମ ଗରମ ପକୁଡି ପ୍ଲେଟ। ତାପରେ ସମସ୍ତେ ମିଶିକିରି ଖାଇଲୁ ଆଉ ଏନ୍ଜୟ ମଧ୍ୟ କଲୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ।